ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ନାୟକ, ଏଲ୍ଆଇସିରେ କାର୍ଯ୍ୟରତ। ଆଜିର ଏହି ପବିତ୍ର ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଲୋକର ପର୍ବ ଦୀପାବଳି, ଏହା ଏକ ନିଆରା ପର୍ବ। ସାରା ଭାରତବର୍ଷ ଏହାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ଆମେ ବି ପାଳନ କରୁଛୁ। ମୁଁ ଆପଣଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଛୋଟିଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା। ଆଜିର ଏହି ଯୁବପିଢ଼ିଙ୍କୁ ବିଶେଷ କରି ଅନୁରୋଧ ଯେ ଆମ ସଂସ୍କୃତି ଓ ପରମ୍ପରା, ଯିଏକି ଭାରତ ବାହାରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଅନୁସରଣ କଲେଣି, କିନ୍ତୁ ଦୁଃଖର କଥା ହେଉଛି ଆମେ ଆମ ସଂସ୍କୃତିକୁ ଧୀରେ ଧୀରେ ଭୁଲି ଯାଉଛୁ। ଆମ ବାପା, ଆମ ଜେଜେବାପା, ଏମାନେ ଏଇ ଯେଉଁ ସଂସ୍କୃତି ପରମ୍ପରାକୁ ପାଳନ କରି ଆସିଥିଲେ, ଆମେ ଏହାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା ଏବଂ ସବୁଜ ପୃଥିବୀକୁ ଆମେ ଆଉଥରେ ନିମନ୍ତ୍ରଣ କରିବା, ପ୍ରଦୂଷଣରୁ ମୁକ୍ତ ରହିବା ଏବଂ ନିଜ ଭିତରେ ସମ୍ପର୍କ, ଭାଇଚାରା ବଜାୟ ରଖିବା। ଏହା ଏକ ମାନେ ଭାରତର ଗୋଟେ ବଡ଼ ପର୍ବ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସରୁ ଫେରିଥିଲେ, ଏହି ତାଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ଆଲୋକର ପର୍ବ ଦୀପ ଜାଳି ଆଉ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଆମେ ଦୀପ ଆଉ ମହମବତୀ ଜାଳିବା, ପ୍ରଦୂଷଣକୁ ମୁକ୍ତ ରଖିବା। ଯେଉଁ ଆଜିକାଲି ଯେଉଁ ପ୍ରଦୂଷଣ ହେଉଛି, ସେ ତାଠୁ ଆମେ ଦୂରେଇ ରହିବା ଏବଂ ସାବଧାନର ସହିତ ଆମେ ତାକୁ ପାଳନ କରିବା, କାହାର ଯେମିତି କ୍ଷତି ନ ହେଉ। ଏତିକି କହି ମୁଁ ମୋର ବାର୍ତ୍ତା ଆଜିର ଏଇ ପବିତ୍ର ଦିନରେ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। Press the bell icon on the YouTube app and never miss another update.